ତାଙ୍କର ଆଚରଣରେ ଗୃହ କ୍ଷୁବ୍ଧ ହୋଇଥିଲା ଏବଂ ଗୃହରେ ଯାହା ହେଇଛି ସମ୍ବିଧାନ ନୀତି ନିୟମ ଭିତରେ ହେଇଛି। ତାଙ୍କ ଆଚରଣ ଉଚ୍ଚାରଣରେ ଗୃହ କ୍ଷୁବ୍ଧ ହେଲା ପରେ ଯାହା କରାହେଇଛି ସମ୍ବିଧାନ ନୀତି ନିୟମ ଭିତରେ ଗୃହର ମତ ନେଇ କରାଯାଇଛି। ହଁ, ଏଇ ସେସନ ପାଇଁ ସେମାନେ କ'ଣ ଅଭିଯୋଗ କରୁଛନ୍ତି, ସେମାନେ କ'ଣ ଅଭିଯୋଗ କରୁଛନ୍ତି, ଗୃହ ଯାହା ନିଷ୍ପତ୍ତି ନେଲେ ସେଇ ଅନୁସାରେ ସମ୍ବିଧାନଙ୍କ ନୀତି ନିୟମ ଯାହା ନୀତି ନିୟମ ଅଛି ଗୃହ ନୀତି ନିୟମ ଭିତରେ ଯାହା କରିବା କଥା ସ୍ୱାଭାବିକ ଭାବେ ଚାଲୁ। ଯେତିକି ଦିନ ରହିଲା କରାହେଇଛି ଅପିଲ, ବହୁତ କାଲି କରାହେଇଛି।